ବ୍ଲାଉଜ ବ୍ଲାଉଜ କ'ଣ ଏଠି ପଡ଼ୁଛି ପୁଣି ସେଇଟା ଟେକା ହେଇଛି। ହ୍ୟାଲୋ ହାଏ ନମସ୍କାର, କେମିତି କ'ଣ ସବୁ ଜାଗା ଅଛ? ତ ସେମ୍ ଜାଗାରେ ଥାଅ, ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇଦେବେ। ରୋଷ୍ଟ ଭିଡ଼ିଓ ମୁଁ ସମସ୍ତଙ୍କୁ କରିସାରିଲିଣି, ମାନେ ମୁଁ ଖୋଜିଲି ରୋଷ୍ଟ କାହାକୁ କାହାକୁ କରିବି, ଖୋଜିଲା ବେଳେ ଟ୍ରେଣ୍ଡିଂରେ ଯେଉଁଟା ଚାଲିଛି ଏଇକା ବ୍ଲଗର୍ମାନଙ୍କ ପାଖରେ ଭୂତ, ମାନେ ଯାହାକୁ ଦେଖିବୁ ସିଏ କହୁଛି ମୁଁ ଭୂତ ଦେଖିଛି। ସିଏ କହିଲାଣି ମୋ ମାଇକିନା ଦେହରେ ଭୂତ ନାଗିଲା, ମୋ ଘଟା ଦେହରେ ଭୂତ ନାଗିଲା, ଖଟ ତଳକି ପଶିଗଲାଣି, ଝାଡ଼ା ବସିଲା ତାଙ୍କ ଦେହରେ ଭୂତ ନାଗିଯାଉଛି, ଚଲେଇଛନ୍ତି। ଆଉ କିଛିଟା ବ୍ଲଗର୍ମାନେ ତାଙ୍କର ଭ୍ୟୁ ସଳା ଯାଉନି ବୋଲି ଭୂତମାନଙ୍କୁ ଭଡ଼ା ନେଇ ପଳେଇଯାଉଛନ୍ତି, ନା ଆମ ଘର ଦେଖ ଭୂତ ଭାଇ। ସେମିତି ଗୋଟେ ରାଜକୁମାର ଭାଇ ଏମିତିଆ ଛତରିଖିଆ ନକୁ ଗୋଟେ ଘର ଦେହରେ ପଶିକି ତାଙ୍କର ଚଲେଇଛନ୍ତି, ଦେଖ ମୁଁ ଏଠି ଭୂତ ଦେଖାଉଛି। ମା ଭୂତର ମା ଭଉଣୀ ତା ଗଇତା ମାଇପ କେହି କିଛି ବାହାରୁନାହାନ୍ତି, ମିଛରେ ଚଲେନି ଭୂତ। ଆଉ ସେଇମାନଙ୍କୁ ପେଲିଆ ନେଇକି ମୁଁ ପଳେଇ ଯାଇଛି, ମୋ ପାଖରେ ଗୋଟେ ଭଡ଼ା ଭୂତ ପଶି ତମମାନଙ୍କୁ ଦେଖାଉନ, ତ ମୁଁ ତାକୁ ଆଣିଛି ଭଡ଼ାରେ, ମୁଁ ଆଉ ଟିକେ ପରେ ଦେଖିବାରୁ ମୁଁ ତୁମକୁ ଭୂତ ଦେଖେଇଦେବିନି। ତାର ମୋର ମିଶିକି ସେ ରାଜକୁମାର ଭାଇଙ୍କି ପେଲିବୁ। ଆରେ ତ ମୁଁ ଏକ ଲାଗୁଥିଲା ପରା, ଯିବନି ଏଠି ବାହାରିବନି ଭାଇ, ସେ କ'ଣ ଗାଁ ମୁଛା ପୋଛିଲେ ଏମିତି ତପନ ଏ ସବୁ ଭିଡ଼ିଓ କରିବା ଜାଣିନାହାନ୍ତି, କାହା ଭିତରେ ବସିକି ତାଙ୍କୁ କେଡ଼େ ଦୂର ମୁତ ମାଇଲାଣି, ହେଲେ କ'ଣ କରିବୁ ଜମା ଯିବିନି ଭୂତ। ଏଇ ଭାଇ ଏଠି ଯଦି ତୁ ମୁତିଆକୁ ଯିବୁ ଆଉ ଭିତରକୁ ଫେରିବୁ ନ ଫେରିବୁ ସେଟା ମାନେ ମୁଁ ଜାଣିନି, ଯେତେବେଳେ ଭୂତ ଫାଇନାଲ ରେପ୍ କରିବାକୁ ନେବ, ଆଗ ବୋଧେ ମେଲା କରିକି ବିନା ଛିପରେ କ'ଣ କ'ଣ କରିଦେ ଠିକ ନାହିଁ। ଆରେ ମୁନା ଅଙ୍କଲ ଇଲେ ବୋ, ମୁନା ଅଙ୍କଲ ମୁହଁକୁ ଦେଖିଲେ ମତେ ଭୟ ଲାଗିଲେ, ତମେ ହସିଥିଲେ ଦେଖ ଦେଖି ମୁନା ଅଙ୍କଲ ମୁହଁକୁ ଦେଖି ହସିଥିଲେ ଭୟ ଲାଗିଲେ। ମୁନା ଅଙ୍କଲ ତ ହସୁଛନ୍ତି ଇନି କରିଦେଉଛ ଦାନ୍ତ ମାନେ ମଝିରେ କିଛି ନାହିଁ, ବଢିଆ ଆଉ ସିଗରେଟ ଫିଗରେଟ ବିଡ଼ି ଟାଣିଲା ବେଳେ ସେଇପଟେ ମତେ ଧୂଆଁ ମାରିଦେବ ଆଉ। ଏଇଟା ଖୋଲିଲ ପ୍ରେମ ଭାଇ ଖୋଲିଲ, ଖୋଲିବ ନା ତମର ଏତିକି ବେଳୁ ଝାଳ ବାହାରିଲାନି ତମର? ଆମ ରାଜ ଭାଇଙ୍କୁ କେହି ଆଉ ଦେଖାଉନାହାନ୍ତି, ସେ ବୁଢ଼ା ଧରି ପଳେଇବା, ସେ ଛତରିକିଆ ଗଞ୍ଜଡ଼କୁ ଧରି ପଳେଇବା, ଯାହାକୁ ପାଇଁ ଧରି ପଳେଇଛନ୍ତି। ତମେ ସେଟା ଭୂତ ଦେଖିବ ନା କ'ଣ? ଏଇମାନଙ୍କୁ ସବୁ ଦେଖେଇବ, ଦେଖ ଆର ଜାଳ ହେଲାଣି, ଆ ଇଏ ମୂର୍ତ୍ତି ପକେଇଲାଣି, ଇଏ ହଗି ପକେଇଲାଣି, ଏଇମାନଙ୍କୁ ସବୁ ଦେଖେଇବ। ସିଏ ଯେମିତି ଛତରିକିଆ ଦେଖାହେଉଛି ଗୋଟା ଗଞ୍ଜଡ଼ ଭଳିଆ, ଗଞ୍ଜେଇ ଭଳିଆ ସେଟା ମାରିକି ପଳେଇଯାଇଛି, ଯେମିତି ପାତ୍ରବାବୁ ଆମର କହୁଥିଲେ ଏ ସେଟା କ୍ୟାମ୍ପ ଭିତରେ ପଶିଲାବେଳେ ସେଟା ଗଞ୍ଜେଇ ଫଞ୍ଜେ ମାରିଦେଇ ଝାଳ ଫଳ ବୋହୁଛି, ମତେ ନାକୁ ସେଇଆ ଇଏ ସେଟା ଗଞ୍ଜେଇ ନିଶା ଛାଡ଼ିଗଲାଣି, ଭୂତ ଭୂତ ଦେଖିକିନି, ଏ ଭୂତର ଦେଖିନାହାନ୍ତି ସେ ଅନ୍ଧାର ସେ ଖୁଡ଼ୁଖାଡ଼େ ଯେଉଁ ଇଏରେ ନିଶା ପିଶା ଛାଡ଼ିଗଲାଣି, ସେଇ ନିଶା ଯେମିତି ଛାଡ଼ିଲା ମାନେ ଝାଳ ଫଳ ସବୁ ବୋହିଲାଣି, ଆଉ କରିବେ କ'ଣ? ଆଉ ତମେ ସେଟା ଛତରିକିଆ ନକୁ ସବୁ ଆଣିଛ ଆଉ। ମା ଘରେ ପଶିନା ସେ ବନ୍ଦ କରିଦେଇଛି, ତୁ ବା ନିଜେ ଛଡ଼ା ଥମ୍ନେଲ୍ ଲେଖିଛୁ, କହିଛୁ କ'ଣ 24 ବର୍ଷର ଘର ସିଏ ପୁରା ଛୋଡ଼ି ଗଲାଣି, ଆଉ ସେ ଘର ତ ଛୋଡ଼ି ଯାଇଥିବ, ସେ କବାଟ ଘର ସବୁ ମନ ମନ ଜାମଜମ ହେଇଯାଇଥିବ, ଭିତରୁ କିଏ ବନ୍ଦ କରୁଛି? ସେ ଭୂତ ପେଲାପେଲି ତା ଭିତରେ ହେଉଛନ୍ତି, ଇନକ ଦେଖିଦେବେ ତ ସେ ଯେଉଁ କବାଟ ଘର ବନ୍ଦ କରି ତା ଦେହରେ ପେଲାପେଲି ହେଉଛନ୍ତି। ଏମିତିଆ ସତରିକିଆ ନକ ତମେ ତ ନିଜେ ନେଇଛ, 24 ବର୍ଷର ଘର ପୁରା ଛୋଡ଼ି ହେଇଯାଇଛି, ଆମେ ତା ଭିତରୁ ଯାଉଛୁ ଭୂତ ଦେଖିବା ନାହିଁ? ଆଗର ତ କୁକୁରିଆ କଥା ହେଲା, ଦେଖୁନୁ ତା ପଛରେ ସେ ଯେଉଁ ଲୋକାଲ ଛୁଆ ଯେଉଁ ଧରିକି ଆଇଛନ୍ତି ବୋକା ଚଲା, ସେ କହୁଛି ହାଇ ଜମା ଖୋଲନି ଜମା ଖୋଲନି, ତା ଦେହରେ ଗୋଟେ ଭୂତ ଅଛି କିଏ ବସ୍ତବ। ଏ ବାଡ଼ିଟା ଜଣେ ଧର, ମତେ ସେ ରୁମ୍ କଥା ଆଶ୍ଚର୍ଯ୍ୟ ଲାଗୁଛି, ଟିକେ ଖୋଲିକି ଦେଖିଥାନ୍ତେ ନା ସେଟା କାହିଁ ଖୋଲିବା କ'ଣ ଦରକାର? ସେଟା ଖୋଲା କରିବା ଆମେ ଆଜି ବ୍ଲକ୍ କରିବା ବ୍ଲକ୍ କରିବା ସେଟା ଖୋଲିବା ନାହିଁ। ନା ନା ମତେ ଗୋଟେ କଥା କହ, ତୁମ ଭିତରପଟୁ କ'ଣ ବନ୍ଦ ହେଇଛି? ଏ ଟୋକାର ରାଜ ଭାଇର ମାନେ ବୁଝିପାରୁଛ ରା, ଗାଣ୍ଡି ଖାଲି ଗୋଲୁ ଖାଉଛି, ସେ ଘର କାହିଁକି ବନ୍ଦ ଅଛି? ଯାହା ସେ ଘର ଫେଡ଼ି ଦେଖିବ, ସେ ଭୂତ ପେଲା ପେଲି ହେଉଛି, ତମକୁ ନେଇକି ତାକୁ ମାନେ ତମକୁ ନେଇକି ସେ ପେଲି ପେଲି ପକେଇବେ ଛାଡ଼ିଦେ ବାହାରେ ଆଣିକି, ଜାଣିଛନ୍ତି ଗୋଲୁ ଖାଇ ସେ ଯେଉଁ ସେଇ 4 ଜଣ ଅଛନ୍ତି ତାଙ୍କୁ ଦେଖେଇଦେଉନ ସେ ମାରିଦେବେ, ସେ ଘର କାହିଁ ବନ୍ଦ ଅଛି? ଯାଅ ସେ ଘର ଫିଟେଇ ଯାଅ, ପଶିବ ଭିତରେ ଦେଖିବ ସେ ଭୂତ ପିଲାପିଲି ହେଉଛ, ତାଙ୍କ ସାଙ୍ଗରେ ତମେ ଟିକେ ଶୋଇପଡ଼ିବ। ହଁ କ'ଣ ବେ କୁକୁର ଦେଖେ ଉଠିଲ, ହଁ ଆବେ କୁକୁରଟା ବେ ସାର୍ ମୁଁ ଡରିଗଲି, ସେ ଯେମିତି ବୋବେଇଲା ଦେଖିଛି ରାଜ ଭାଇ ଭ୍ୟୁ ପାଇଁ କିଛି କରିପାରେ ମାନେ ସେଟା ତମେ ଯଦି ଭୂତକୁ ଯଦି ଭଡ଼ାରେ ଆଣିଲ ଠିକ ଅଛି, ଓଲା ମଲା ସଳା ବୋକା ଚୋରା ଯେତିକି ସବୁ ତାଙ୍କ କାହିଁକି ସବୁ ଧରିକି ଆଇଥିଲ? ସିଏ ଗୋଟେ ଗଞ୍ଜଡ଼ ଗୋଟା ଯେମିତି ମଲା ମଣିଷ ଭଳିଆ ହେଉଛି, ଆଉ ଏ ଗୋଟା ମୋଟୋଟା ଗୋଟେ ଲୋକାଲ ଛୁଆ ଧରି ପଳେଇଛନ୍ତି, ସିଏ କହୁଛି ଯେ କୁକୁଡ଼ା ଗୋଟେ ତାକୁ ଦେଖିକି ସେ ଉପରକୁ ଆଇଛି,
ସେ ଝରକା ପାଖରେ ଗୋଟା ଘୋଡ଼ା ତଳଟା ଝୁଲୁଥିଲା ତ ଏଇ ସାଇଜ୍ ସେଇଆକୁ ସେ ଦେଖିକି ପଳେଇ ଯାଇଛି। ରହରେ ଡରାନାରେ ଭାଇ କୁତା ଇବୁ ଆଇଲା ୟା ଭିତରେ ଏତେ ପଟେ କ'ଣ କରୁଛି ଆସି ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ସେଇଠି ରଖ ସେଇଠି ରଖିଦିଆ ସେଇଠି ରଖିକି ଆଇଲୁ ତା ପାଖରେ ସେ ସେଇଠି ଅଛି ରଖିଦେଇକି ଆଇଲୁ ଖାଲି ରଖିଦେଇକି କ'ଣ କହିବ ମାନଙ୍କୁ କହିଲାଣି କ'ଣ ଭୂତ ଦେଖିବା ନା ସେ କୁକୁର ନାକୁ ଡରିକିନା ତାକୁ କହିଲାଣି ହେ ସେ ମିଟରଟାକୁ ଅନ୍ କଲ ମିଟର କାହିଁ ଅନ୍ କର ମିଟର ତାକୁ ଅନ୍ କରିକି ସେ କୁକୁର ଗାନିଟା ପୁରା ଜଇ ଆମେ ଆଜ୍ଞା ଭୂତ କି ନାହିଁ ସବୁ ପୁରା ଦେଖାଯିବ ଏଇଟା ପାଗଳା ମଣିଷ ଆଜ୍ଞା କ'ଣ ସେଟା କହିବୁ ତମ ଗାଡ଼ି ସତରେ ପହଞ୍ଚି ଯାଉଛି ଭୂତ ଭୂତ ଦେଖିକି କାହିଁକି ସେ ଭିଡ଼ିଓ ଭିଡ଼ିଓ କରୁଛ ସେ ମୋଟୁ ଦେଖୁନି ତାପରେ କାଳେ ଚିଚିଡ଼ି ହେଉଛି ସେ ଶଳେଇ ସେଠି ହେଉଛି ଗଞ୍ଜେଇ ଗଞ୍ଜେଇ ଖାଇଦେଇ ପଳେଇଛି ମନେ ପଡ଼ୁନି କିଛି ଆମେ ଖାଲି ଇଆଡ଼େ ପଜା ସିଆଡ଼େ ପଜା ସେ ତାକୁ ଇଏ ସଗି ପକେଇଲାଣି ଚଲେଇଛନ୍ତି ତାଙ୍କର ଆଉ ଏଇଥିରେ ସେ ବି ପିଓ ଗାଡ଼ି ମାରିକି ନେଉଛନ୍ତି ସବୁ ଗଣା ପଡ଼ିଗଲା ତାହେଲେ କି ଭୂତ ଆଉ ଏଠି ଭୂତ ନାହାନ୍ତି ଏଠି ଦିନରେ କୋଉ ପାଲା ଚାଲିଛି ସେମାନେ ବୁଝିପାରିଦେବେ ବ୍ଲାଉଜ ଖାଲି କ'ଣ ପଡ଼ିଛି ସେଠି ସେ ଯୋଉ କ'ଣ ସାୟା ପଡ଼ିଥବ ଚଢ଼ି ପଡ଼ିଥବ ବ୍ରା ପଡ଼ିଥବ ସେ କଣ୍ଡମ ପଣ୍ଡ ବୋଧେ ପଡ଼ିଥବ ଦେଖ ବୁଲି ବୁଲି ଖୋଜି ଖୋଜି ଦେଖ ଚଲେଇଛନ୍ତି ଗୋଟେ ଛତରିକିଆ ଘରକୁ ପଳେଇଛନ୍ତି ନା ଆମେ ଭୂତ ଦେଖିବାକୁ ଆଣିଛୁ ବ୍ଲାଉଜ ଶଳା ପକେଇକି ପଳେଇଛି ଆଉ ଆଉ ଟିକେ ପରେ ଦେଖ ଚଢ଼ି ମଡ଼ି କ'ଣ ପଡ଼ିଥବ ଆ ପେଲାପେଲି ଦିନରେ ଶଳା ପାଖ ଯାଉଛନ୍ତି ସେଇମାନେ ଛାଡ଼ ଛୁଡ଼ି ପଳାଉଛନ୍ତି ଲୋକ ବହୁ ଧରିଲାଣୁ ହାଁ ଭୂତ ନାଗୁଛି ଯୋଉ ଭୂତ ପଇସେ ଘର ଭିତରେ मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है यार भीतर कौन है समित के अनिल कौन तुम की खाई जाओ सेठी एरो तुम खाकर काई आंदलो तो देखु तो छतरिया तुम तो छतरिया ब्लॉग छाड़ो मिछरे चले जाओ गोटे से घर केही ना दी कुकुर बाहरछि जो बिलवा हो तुम सब एंटे से पाला करछ ଆଉ ଏଇଟା ଛତରିଆ ଧରିକି ପଳାଇଛି ଇଏ ଗୋଟା ଶଳା ଗଞ୍ଜଡ଼ ମଲା ମଣିଷଳ ଦେଖା ଆଉଛି ଭିଡ଼ିଓ ଭିତରେ ମୁଁ ଦେଖିଲା ବେଳକୁ ଭୂତ ତ ବାହାରୁନି ମୁଁ ବେଶୀ ଇଣ୍ଟରେଷ୍ଟ ହେଲା ମୋତେ କାହିଁକି ଏ ଛତରିଆ ରୋଗ ଧରିକି ପଳାଇଛି ଗଞ୍ଜଡ଼ ସେଇ ଆଉ ଦେଖିବି ମୋତେ ଭାରି ଅସହ ହାଟୁଛି ଏମିତି ଆମ ଘରେ ଯେମିତି ମଶାଣୁ ଗୋଟେ ମୁର୍ଦ୍ଦାରେ ଉଠିକି ପଳେଇଯାଇଛି ସେଇଟା ଦେଖା ହେଉଛି ଏ ଶଳା ଯେଉଁ ଲୋକାଲ୍ଟା ଗୋଟେ ଧରିକି ଆଇଛନ୍ତି ଆ ଗାଣ୍ଡି ମୁଁ ପୁରା ସତର ପନ୍ଦର ହେଇଗଲାଣି ଇଏ ଯେ ଯାଇଛି ହଗୁଛି ପେଟଟା ଗୋଟେ ହଗିଆକି ଦେଇଛି ଆଉ ଏମିତି ଶଳା ତମେ ତିନିଟା ପୁରା କାର୍ଟୁନ୍ଟାକୁ ଧରିକି ଆଇଛ ତମେ ଯଦି ଭିଡ଼ିଓ କରିବାର ଥିଲା ଦୁଇ ଜଣ ଧରିକି ଦୁଇ ଜଣ ତାକୁ ଆସିଲନି ମୋତେ ନହେଲେ ପାଞ୍ଚ ଟଙ୍କା ଦେଇଥାନ୍ତେ ମୁଁ ତମ ସାଙ୍ଗେ ପଳେଇଥାନ୍ତି ମୋର ଗାଣ୍ଡିରେ ବହୁତ ପାଣି ମୁଁ ପଳେଇଥାନ୍ତି ଆରେ ମୋ ସାଙ୍ଗେ ଦୁଇ ତିନିଟା ଖଣ୍ଡେ ଯଦି ଛୁଆ ଯଦି ଯାଆନ୍ତି ମୁଁ ପଳାଏନି ମୋର କିଛି ନାହିଁ ମୁଁ ଚାହୁଁଛି ଆମ ସାଙ୍ଗରେ କେହିନି ବାହାର ହେଉ ଆଉ ପୁରା ଧଡ଼ିଆ ତିନିଟାକୁ ଧରି ଯାଇଛନ୍ତି ସେ ମୋଟୁ କହୁଛି ହେଇ ସେଠି ଭୂତ ବାହାରିଲାଣି ସେ ଗଞ୍ଜଡ଼ ଗୋଟା ଖାଲି ଏମିତି ଅନୁଛି ମଲା ମୁର୍ଦ୍ଦା ବେଳେ ଦେଖାଯାଉଛି ଆଉ ଏ ଟଙ୍କା ଯେହେତୁ ହେଉଛି ପେଣ୍ଟ ମୋତେ ହଗିଆଇ ଦେଲାଣି ମୋତେ ଜାଣିନାହୁଁ ଆମ ରାଜବାବୁ ଯେଉଁ ଆଗରୁ ଭିଡ଼ିଓ କରୁଥିଲେ ମାନେ ମୁଁ ଫାର୍ଷ୍ଟ ଦେନି କହିଲି ଆଙ୍କର ଶଳା ଆଉ ଭିଉ ଫିଉ ଗଲାନି ସେ ଦେନ୍ ଲୋକ ତମେ ତାକୁ ଯେ ଦେଖିଲାନି ପଚିଶ କିଏ ତିରିଶ କିଏ ଅଠର କିଏ ପନ୍ଦର କିଏ ଯେମିତି ହେଇଥିଲା ଶଳା ରୋଜଗାର ଶଳା କେମିତି କରିବୁ ଏତିକି ପଇସାରେ ଆଜ୍ଞା ଭୂତକୁ ଭଡ଼ାରେ ଆଣି ପୁରେଇ ଦେବା ଆଉ ଭୂତରେ ଭଡ଼ା ଆଣି ପୁରିଲେ ବହୁତ ପଇସା ହେବ ଆମ ଘର ସେମିତି ଚଳିବ ଆ ଭୂତକୁ ଭଡ଼ା ଆଣିକି ଛତରିକିଆ ଲୋକଙ୍କୁ ଧରିକି ପଳେଇଯାଇଛନ୍ତି ସେ ଯେଉଁ ବୋପା ସେ ଯେଉଁ ଛତରିକିଆ ଲୋକ କୁହନି କୁହନି ମୁଁ ତ ପେଟ ହସିଲି ଭୂତ ପେଟ ଦେଖି ପାଇଲିନି ଏଇମାନଙ୍କ ଭିଡ଼ିଓ ଦେଖି ମୁଁ ପେଟ ହସିଲି ସେଇ ଯେଉଁ ଏମାନଙ୍କୁ ଧରିକି ପଳେଇକି ରୋଷ୍ଟ ଉପରେ କରିବି ଆଉ ଆଙ୍କର ଯେଉଁ ସବୁ ଅନ୍ଧ ଫ୍ୟାନ୍ ହେଲା କି ମୁଁ ଦେଖିଲି ପାତ୍ରବାବୁକୁ ସୋଦିଛନ୍ତି ଯେଉଁ ଆମର କ'ଣ ମୁଣ୍ଡା ଯେଉଁ ଆମ ଭୁବନେଶ୍ୱର ମୁଣ୍ଡାକୁ ଏମିତି ସୋଦିଛନ୍ତି ମୁଁ ସେଇମାନଙ୍କୁ ପୁରା ଧରିକି ମାନେ ମୁଁ କହିଲି ଆଙ୍କୁ ଯଦି ସୋଦିଛନ୍ତି ମୋତେ ହି ସୋଦିବେ ତାପରେ ମନ ମନ ଚିନ୍ତା କଲି ଏମାନଙ୍କୁ ପୁରା ଭଲରେ କହିବି ଦେଖ ଏମାନେ ତାଙ୍କ ଭଲ ପାଇଁ ମାନେ କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି ଏମାନେ ଭୂତ ପ୍ରେତ ପାଉନାହାନ୍ତି ମିଛରେ ଖାଲି ରୋଲ୍ କରୁଛନ୍ତି ତୋତେ ଝାଡ଼ା ହଗି ମୁଁ ଯଦି ଯାଇଥିବ ହେଲା କି ଯଦି ଏମିତିଆ ଛୋଟ ଦିଲିବାଲା ଯଦି ଦେଖୁଥିବ ତାଙ୍କ ଭିଡ଼ିଓ ଝାଡ଼ା ପାଟ ଯାଇଥିବ ଡର ମାଡ଼ିବ ଏଇଲୁ ରାଜ ଭାଇ ପା କହୁଥିଲେ ସେ ଘରୁ ଏଇଠି କୁକୁର ବାହାରିଲା ସେଠି ମାନେ ବାଦୁଡ଼ି ବୁଲୁଥିଲା ସେଠି ଆ ଭୂତ ବାହାରିଥିଲା ସେମାନେ ଆଗେ ଡରଉଛନ୍ତି ତମେ ହଗି ମୁଁ ଯାଇପାରିବନି ତାପରେ ପଛରେ ଭାବିବ ନାଇଁ ପାତ୍ରବାବୁ ଯାହା କହିଲେ ଠିକ୍ ଆଉ ତାପରେ କ'ଣ ଆମର ସେ ଯେଉଁ ଭୁବନେଶ୍ୱର ମୁଣ୍ଡା ଭାଇ ଯାହା କହିଲେ ଠିକ୍ ଆଉ ଓଡ଼ିଶା ଭାଇନା ମାନେ ମୁଁ ସତରିକିଆ ମୁଁ ଯେଉଁଟା କହୁଥିଲି ସେଇଟା ଠିକ୍।
ଏମାନଙ୍କ ଭ୍ୟୁ ଜାଣିନି ବୋଲି ଏମାନେ ସେମାନେ ରୋଲ୍ କରୁଛନ୍ତି, ଭୂତ ଫୁତ କେହି ନାହିଁ ଟୋଟାଲି। ଆଉ ତମେ ଯଦି ଭୂତ ଦେଖିବାକୁ ଚାହୁଁଛ, ତମେ କ୍ରେଜି ଏକ୍ସ ୱାଇ ଜେଡ଼୍ ଯେଉଁ ତାଙ୍କ ଚ୍ୟାନେଲ୍ ନାହିଁ, ତାଙ୍କରି ଭିତରକୁ ପଳାଅ। ସେ ଟୋଟାଲି ଭୂତ ପ୍ରେତ କେଉଁଠି କ'ଣ ବାହାରୁଛି, କେମିତି ବାହାରୁଛି, ଆଉ ତାଙ୍କର ମିଟର କେମିତି କ'ଣ ସବୁ ରିଡିଂ ହୁଏ ସେମାନେ ସବୁ ଦେଖେଇ ଦେଉଛନ୍ତି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ଭଲ ଲାଗିବ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଏଇଟା ଛତରିଆ ଲୋକ ଭାଇ ଟୋଟାଲି କହୁଛି ଭିଡ଼ିଓ ଦେଖନି, ଏମାନେ ଖାଲି ଭ୍ୟୁ ନ ହେବେ ନାହିଁ, ଏତିଆ ରୋଲ୍ କରୁଛନ୍ତି। ଆଉ ତମେ ଯଦି ଭାବୁଛ ଆମେ ଭ୍ୟୁ ନାହିଁକି ଯେଉଁ ଭ୍ୟୁ ନ ହେବ ନାହିଁ ୟାକୁ ରୋଷ୍ଟ କରୁଛୁ, ସେଇଟା ସତଟା ନୁହଁ। ଆମେ ଭ୍ୟୁ ନେବା ପାଇଁ ଏମିତି କରୁଛୁ, କିନ୍ତୁ ଏଇଟା ଯେଉଁ ଛତରିକିଆ ଲୋକ ଭୂତ ଭୂତ ନାହିଁ ଟୋଟାଲି ରୋଲ୍ କରୁଛନ୍ତି, ବୁଝିପାରିଲ। ଏମାନଙ୍କୁ ଭିଡ଼ିଓ ଫିଡ଼ିଓ ଦେଖିକିନା ଯଦି ତାଙ୍କ ବ୍ଲଗ୍ ବ୍ଲଗ୍ ଭିଡ଼ିଓ ଯଦି ଦେଖୁଛ, ଦେଖ ଯଦି ବ୍ଲଗ୍ ଦେଖିବାକୁ ଚାହୁଁଛ, ଓଡ଼ିଆ ଭାଇଙ୍କ ଭିଡ଼ିଓ ଦେଖ। ମୁଁ ଟ୍ରାଭେଲର୍ ଯେଉଁଟା ଆମ ତାଙ୍କର କାଲି କ'ଣ ଇଏ ହେଲା କ'ଣ ସେଇଟା ମିଲିୟନ୍ ଫିଲିୟନ୍ ଲାଗିଲା, ତାଙ୍କ ଭିଡ଼ିଓ ଦେଖ, କିଛିଟା ଶିଖିବାକୁ ପାଇବ। ଆଉ ଏ ଛତରିକିଆ ଲୋକଙ୍କର ଭିଡ଼ିଓ ଫିଡ଼ିଓ ରହିଲେ ଦେଖନି, ଗାଡ଼ି ମରିବ ଲାଷ୍ଟକୁ। ଆଉ ଭୂତ ନା ମୋ ଗୋପା ବାଳ ଭାରତ ତା ଭିତରେ। ଏତିକି କହି ମୁଁ ବକ୍ତ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।